ପେସେଣ୍ଟ ସିରିୟସ୍ ହେଲା ବୋଲି ଆମେ ଟିକେ ଏଠୁ ଦେଖେଇ ଦେଇକି ନେଇକି ଯାଇଥାନ୍ତୁ। ଠିକ ଅଛି, ଏଠି ଦେଖେଇ ଦେଇକି ନେବାର ଭିତରେ ପେସେଣ୍ଟ ମାନେ ଡକ୍ଟର ବି ଆସୁନାହାନ୍ତି। କହନ୍ତି ଆପଣ ରେଫର କରିଥିଲେ ଭୁବନେଶ୍ୱର, ଭୁବନେଶ୍ୱର ନେଇକି ଯାଉନାହାନ୍ତି। 20 ମିନିଟ୍ ପରେ ପେସେଣ୍ଟ ଆସିକି ଟ୍ରିଟମେଣ୍ଟ ହାତ ମାରୁଛନ୍ତି। ସିକ୍ୟୁରିଟି ଭାଇ ଆସିକି ହାତ ମାରିକି ଚେକଅପ୍ କରୁଛନ୍ତି। ସେ ସିକ୍ୟୁରିଟି ଭାଇ ଚେକଅପ୍ କରିବା କଥା? ଆଁ, ସିକ୍ୟୁରିଟି ଆସିକି ଚେକଅପ୍ କରୁଛି। ମାନେ ଏଥିପାଇଁ କ'ଣ ମାନେ ଗଭର୍ଣ୍ଣମେଣ୍ଟ ମାନେ କିଛି ମାନେ ଗଭର୍ଣ୍ଣମେଣ୍ଟ ମାନେ କାହିଁ ୟାକୁ ସବୁ ରଖିଛି କହୁନାହିଁ ସବୁ? ମାନେ କ'ଣ ପାଇଁ? ମାନେ ଏବେ ମା ମା ତୁମର ଚାଲିଗଲା, ମୋ ମାକୁ କିଏ ଦେଇଦେବ ଏଇନା କି? ମୋ ମାକୁ କିଏ ଫେରିକି ଆଣିଦେବ ମୋ ମାକୁ? କୁହନ୍ତୁ ରେ, ମୋ ମାକୁ କିଏ ଦେବ? ଆପଣ କହୁନାହାନ୍ତି, ମୋ ମାକୁ କିଏ ଦେଇଦେବି? କୋଉ କଣ୍ଡିସନ ଭଲ ଥିଲା, ମୋ ମା ଖାଉଥିଲା, ପିଉଥିଲା, ମୁଁ ଗାଡ଼ି ଚଢେଇଲି। କେତେ ମିନିଟ୍ କ'ଣ ଡେଲାଙ୍ଗରୁ କ'ଣ ବର୍ତ୍ତମାନ ପିପିଲି କେତେ ମିନିଟ୍ ରାସ୍ତା? କେତିକି ଗାଡ଼ି କେତେ ମାନେ ଅଧଘଣ୍ଟା ଲାଗିଲେ ଭୁବନେଶ୍ୱର ପିଲା ଲୋକ ପଳେଇବେ କି? ମାନେ ଘଣ୍ଟାଏ ପ୍ଲସ୍ ହେଇଗଲା। ଗାଡ଼ି ପୁରା ଧୀରେ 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 ରିକ୍ସା ଯେମିତି ଗାଡ଼ି ସେମିତି ହିଁ ଆସୁଛି। ଠିକ ଅଛି, ଗାଡ଼ି ରିକ୍ସା କହିଲେ ମା କବାଡ଼ିଆ କାଳେ ଗାଡ଼ି ଚଳେ ଭାଇନା। ଇଏ ପୁରା ରିକ୍ସାଠୁ ଗଳିକି ଗାଡ଼ି ନିଆଁ ଲଗେଇଦେଲେ ବି କିଛି ଇଏ ନାହିଁ। ଏ ବାଳ ଗାଡ଼ି ରହିକି ଲାଭ କ'ଣ ଅଛି କହୁନାହାନ୍ତି? ଡିସିସନ ନବ, ଆମେ ଆଉ କିଛି କହିବାର ବି ନାହିଁ। ଠିକ ଅଛି, ବର୍ତ୍ତମାନ ଆମେ ଗାଡ଼ି ପୁରା 20-15 ସ୍ପିଡରେ ଗାଡ଼ି ଆସିଲା। ବର୍ତ୍ତମାନ ଆମେ ପେସେଣ୍ଟ ଯେତେବେଳେ ସ୍ପିଡ ହେଇ ମାନେ ପେସେଣ୍ଟ ଯେତେବେଳେ ସିରିୟସ୍ ହେଇ ଆସିଲା, ମୁଁ ଡ୍ରାଇଭରଙ୍କୁ କହିଲି ଟିକେ ସ୍ପିଡ ଚଲାଅ। ଡ୍ରାଇଭର ମନା କଲା। ଗାଡ଼ିରେ ସାଇରେନ୍ ନାହିଁ, କିଛି ନାହିଁ କିଛି। ଗାଡ଼ିରେ ଏସି ବି ନାହିଁ, ଅକ୍ସିଜେନ ନାହିଁ, ଅକ୍ସିଜେନ ଲିକେଜ ହଉଛି ଗାଡ଼ିରେ। ବର୍ତ୍ତମାନ କୌଣସି ସୁବିଧା ଗାଡ଼ିରେ ନାହିଁ। ପୁରା କବାଡ଼ିଆ କହିଲେ ଗାଡ଼ି ଚଳେ। ଠିକ ଅଛି, କବାଡ଼ିଆଠୁ ହେଲେ କହିଲେ ଚଳେ ଗାଡ଼ି। କାହିଁକି ଇଏ କରୁଛୁ? ଆମେ ଯେତେବେଳେ ଇନକ୍ୱାରି ଆମ ଜଣେଇଲୁ, ବର୍ତ୍ତମାନ କହୁଛନ୍ତି ଗାଡ଼ି ଆଉ ଆମେ ଆପଣ ବି ଏଥିପାଇଁ ଦୁଃଖିତ, ଗାଡ଼ି କିଛି ନାହିଁ, ଆମର ବିଛଣା ବିଞ୍ଚିକି ନେଇଯାଆନ୍ତୁ। କହିଲେ ମୁଁ ବିଛଣା ବିଞ୍ଚା କିଛି ନାହିଁ, ସେଠି ବିଞ୍ଚିକି ଟିକେ ନେଇଯାଆନ୍ତୁ ପେସେଣ୍ଟକୁ।